ସୁପ୍ରଭାତ ପିଲାମାନେ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରାୟୋଜିତ ଏହି ୟୁଟ୍ୟୁବ୍ ଲାଇଭ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ପୁଣି ଥରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ବିଜୟ କୁମାର ମିଶ୍ର, ସହକାରୀ ଶିକ୍ଷକ, ସାତଭଉଣୀ ଉଚ୍ଚ ବିଦ୍ୟାପୀଠ, ଭଦ୍ରକରୁ। ପିଲାମାନେ, ଆଜି ଆମେ ଭୂଗୋଳରେ ଯେଉଁ ବିଷୟ ପଢ଼ିବାକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି ଯେ ଗତ ପିରିୟଡ଼ରେ ଏଇ ବିଷୟ ସମ୍ପର୍କରେ ତୁମମାନଙ୍କୁ ସହିତ ଆଲୋଚନା ହେଇଛି। ଆର୍ଥନୀତିକ ବିକାଶ, ଭାରତ ବର୍ଷରେ ଆର୍ଥନୈତିକ ବିକାଶ ସମ୍ପର୍କରେ ଗତ ପିରିୟଡ଼ରେ ଆମେ କିଛି କଥା ପଢ଼ିଥିଲେ, ସାର୍ ପଢ଼େଇଥିଲେ କିଛି କଥା। ଯେମିତିକି ତୁମେମାନେ ଜାଣିଛ, ମୁଣ୍ଡ ପିଛା ଆୟ, ଜାତୀୟ ଆୟ, ୟା ଉପରେ ତୁମେମାନେ ଜାଣିଥିଲ। ପିଲାମାନେ, ଆଜି ଆମେ ଦେଖିବା, ଭାରତବର୍ଷ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। 1947 ମସିହାରେ ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା, ତ ସେତେବେଳେ ଭାରତବର୍ଷର ଅର୍ଥନୈତିକ ସ୍ଥିତି କ'ଣ ଥିଲା? ଭାରତବର୍ଷରେ ମଝିରେ ଅର୍ଥନୈତିକ ସ୍ଥିତି କ'ଣ ହେଇଛି? ଆଜି ଦିନରେ ଭାରତବର୍ଷର ସ୍ଥିତି କ'ଣ ଅଛି, ଅର୍ଥନୈତିକ ସ୍ଥିତି? କାହିଁକି ନା ତମେମାନେ ଯାହା ବି କର, ଏ ସମାଜରେ ଯେକୌଣସି ଦେଶ, ଜାତି, ବ୍ୟକ୍ତି ଆଗକୁ ଯିବା ପାଇଁ ହେଲେ ପଇସାର ଆବଶ୍ୟକତା ଅଛି। ସେଇଥିପାଇଁ ଇଂରାଜୀ ଗୋଟେ ପ୍ରଭାର୍ବ ଅଛି, "Money, money, money, brighter than sunshine, sweeter than honey." ଓଡ଼ିଆରେ ମଧ୍ୟ କୁହାଯାଏ, "ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ପଇସା କ୍ୟା ନ କରେ କାମ।" ତ ପିଲାମାନେ, ସେ ପଇସା କେଉଁଠୁ ଆସୁଛି ଏବଂ ଆମ ଦେଶକୁ ଆଗକୁ ନେବା ପାଇଁ ପଇସାର ଯାହା ଜରୁରତ ଅଛି, ଆବଶ୍ୟକତା ଅଛି, ତାକୁ ଆମେ ସେ ବାବଦରେ ଚିନ୍ତା କରିବା। ଏ ଅର୍ଥନୀତି ପଢ଼ିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ କଥା କହିଦେଉଛି ଯେ ବହୁତ ମଜା ପାଠ ଅଛି। ପୁରା ଧ୍ୟାନ ସେ ସହକାରେ ଶୁଣିବ ଏବଂ ଥରେ ଯଦି ତାକୁ ମୁଣ୍ଡରେ ପୁରେଇ ଦେଲେ, ଆଉ ଲାଇଫ୍ ଟାଇମ୍ ବାହାରିବନି ଏବଂ ତୁମ ଜୀବନ ଚର୍ଯ୍ୟାରେ କାମରେ ମଧ୍ୟ ଲାଗିବ। ନିଜର ଅର୍ଥନୈତିକ ବିକାଶ କରିବା ପାଇଁ ମଧ୍ୟ କାମରେ ଲାଗିବ। ଠିକ୍ ଅଛି ପିଲାମାନେ, ଦେଖିବା ଭାରତବର୍ଷରେ ନୂତନ ଆର୍ଥିକ ନୀତି। ଏ ଯେଉଁ ନୂତନ ଆର୍ଥିକ ନୀତି କଥା ଆଲୋଚନା କରିବା, ଯାହା କୁହାହେଉଛି New Economic Policy in India 1991, New Economic Policy 1991। ତ ତମମାନେ ଦେଖୁଥିବ, ଏଇ ଯେଉଁ ନ୍ୟୁ ଇକୋନୋମିକ୍ସ ପଲିସି କାହିଁକି ଆସିଲା? ତମମାନେ ଜାଣିଥିବ, 1991 ମସିହାରେ ଆସିଲା ଏ ନୂଆ ଆର୍ଥିକ ନୀତି। ଯେଉଁ ନୂତନ ଆର୍ଥିକ ନୀତି 1991 ମସିହାରେ କାହିଁକି ଗୋଟେ ଆର୍ଥିକ ନୀତି ଆସିଲା? ତା ପୂର୍ବରୁ କ'ଣ ଆର୍ଥିକ ନୀତି ଆମର ନଥିଲା? ଥିଲା। 1947 ମସିହା ଦେଶ ସ୍ୱାଧୀନ ହେବା ପରେ ପରେ 1948 ମସିହା ବେଳକୁ ଭାରତବର୍ଷରେ ଗୋଟେ ଇକୋନୋମିକ୍ସ ପଲିସି ଚାଲିଥିଲା। ଯେଉଁ ଇକୋନୋମିକ୍ସ ପଲିସି ଚାଲିଥିଲା, ସେଇଟା ହେଉଛି ଆମେ ତାକୁ ରଷିଆରୁ ଆଣିଥିଲେ। ଭାରତ ରଷିଆ ସହିତ ବନ୍ଧୁତା ଥିଲା ଏବଂ ରଷିଆରୁ ସେ ଯେଉଁ ଇକୋନୋମିକ୍ସ ପଲିସି ଆସିଥିଲା, ସେଥିରେ ସୋସିଆଲିଷ୍ଟିକ ଇକୋନୋମିକ୍ସ ପଲିସି ତାକୁ କୁହାଯାଉଥିଲା, ଯେଉଁଟାକି ମିଶ୍ର ଅର୍ଥନୀତି। ଏଇ ଯେଉଁ ମିଶ୍ର ଅର୍ଥନୀତି, ମିଶ୍ର ମାନେ ଗୋଟେ ପଟେ ହେଲା ପୁଞ୍ଜିବାଦ, ଆଉ ଗୋଟିଏ ପଟେ ହେଲା ସମାଜବାଦ। ପୁଞ୍ଜିବାଦ ଆଉ ସମାଜବାଦ ମିଳନରେ ସୃଷ୍ଟି ହେଲା ମିଶ୍ର ଅର୍ଥନୀତି। ତ ସେଥିରେ କ'ଣ ହେଲା ନା, ଭାରତ ସରକାର ଚେଷ୍ଟା କଲେ ଯେ ଦେଶକୁ ଆଉ ଟିକେ ଆଗକୁ ନେବା ପାଇଁ, ଆର୍ଥିକ ବିକାଶ କରିବା ପାଇଁ। ଆମେ ଅର୍ଥନୀତି କଥା ପଢ଼ିବା ପୂର୍ବରୁ ଜାଣିବା, ଏଇ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ହେଲା ମିଶ୍ର ଅର୍ଥନୀତି ଥିଲା 1948 ମସିହାରୁ, ପୁଣି 90 ମସିହା, 91 ମସିହା ପର୍ଯ୍ୟନ୍ତ ଚେଞ୍ଜ ହେଲା। 91 ମସିହାରେ କାହିଁକି ଚେଞ୍ଜ ହେଲା? କ'ଣ ତାର ଆବଶ୍ୟକତା ଥିଲା? କ'ଣ ପ୍ରୋବ୍ଲେମ୍ ହେଲା? କ'ଣ ଅସୁବିଧା କ'ଣ ହେଲା ନା, ଏଇ ଯେଉଁ ଅର୍ଥନୀତି ଥିଲା, ଭାରତ ସରକାର ଭାବୁଥିଲେ ଯେ ଭାରତବର୍ଷର କ'ଣ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଯିବ ଏଇ ଅର୍ଥ ବ୍ୟବସ୍ଥା ଭିତରେ। କିନ୍ତୁ ଅସୁବିଧା କ'ଣ ହେଲା? ତମମାନେ ଆମେ ଜାଣିଛନ୍ତି ଯେ ଆମ ଦେଶକୁ ବିଦେଶୀମାନେ ବାଣିଜ୍ୟ କାରବାର କରିବାକୁ ଆସିକି ଏଠି ଉପନିବେଶ କଲେ। ତାପରେ ଆମ ଦେଶକୁ କ'ଣ ଦଖଲ କଲେ ବା ଏଇଠି ରାଜୁତି ଆରମ୍ଭ କଲେ। ତ ଭାରତବର୍ଷ କିଛି କଠୋର ପଦକ୍ଷେପ ନେଇଥିଲା। ବିଦେଶୀମାନେ, ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ, ବିଭିନ୍ନ କମ୍ପାନୀ ମାନେ ଆସି ଭାରତବର୍ଷରେ ବ୍ୟବସାୟ କରିବା ପାଇଁ ପୁରା କଟକଣା ଥିଲା। ଇଏ ହେଉଛି ଗୋଟେ ଅବସ୍ଥା ଥିଲା। ଯେଉଁ ଏଇ ଯେଉଁ ଇକୋନୋମିକ୍ସ ପଲିସି ହେଲା, ସେ ମୋଟାମୋଟି ଭାବରେ ଲକ୍ଷ୍ୟ ଦିଆଗଲା କାହା ଉପରେ ନା ବୈଜ୍ଞାନିକ ଆଉ ଔଦ୍ୟୋଗିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ଔଦ୍ୟୋଗିକ ବିକାଶ ହେବ, ବୈଜ୍ଞାନିକ ବିକାଶ ହେବ, କିନ୍ତୁ ଯେଉଁଟା ବୃତ୍ତିଗତ ଉତ୍ପାଦନ, ଭାରତବର୍ଷରେ ବହୁତ ବୃତ୍ତିଗତ ଉତ୍ପାଦନ ଥିଲା, ସେସବୁ କ୍ଷେତ୍ରରେ ବାଧାପ୍ରାପ୍ତ ହେଲା। ଯେମିତିକି କୃଷି କ୍ଷେତ୍ରରେ ମଧ୍ୟ ଉତ୍ପାଦନ କମିଗଲା। ଏଇ ଯେଉଁ କୃଷି କ୍ଷେତ୍ରରେ ଉତ୍ପାଦନ କମିଗଲା ପରେ ସରକାର ଅବଶ୍ୟ ପଞ୍ଚବାର୍ଷିକ ନୀତି ଲଗେଇଲେ। ତମେମାନେ ଜାଣିଥାଅ, ପ୍ରାଇମ୍ ମିନିଷ୍ଟର ଆମର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ନେହେରୁ, ତାପରେ ଗୁଲଜାରିଲାଲ ନନ୍ଦା ଆସିଲେ, ତାପରେ ଲାଲ ବାହାଦୁର ଶାସ୍ତ୍ରୀ ଆସିଲେ, ତାପରେ ଆସିଲେ ହେଉଛି ଇନ୍ଦିରା ଗାନ୍ଧୀ, ତାପରେ ମୋରାରଜୀ ଦେଶାଇ, ତାପରେ ଚରଣ ସିଂ, ତାପରେ ପୁଣି ଆସିଲେ ରାଜୀବ ଗାନ୍ଧୀ, ଯିଏକି 84 ମସିହାରୁ, 1984ରୁ 1989 ମସିହା ପର୍ଯ୍ୟନ୍ତ ରହିଲେ। ଏଇ ଯେଉଁ ଅର୍ଥନୀତି ଭୁଷୁଡ଼ି ପଡ଼ିଲା ଭାରତବର୍ଷରେ ସେଇ ସମୟରେ, କେତେବେଳେ ନା ରାଜୀବ ଗାନ୍ଧୀଙ୍କର ଦେହାନ୍ତ ଏବଂ ତାପରେ ପରବର୍ତ୍ତୀ ଅବସ୍ଥା ପର୍ଯ୍ୟନ୍ତ, ସେଇ ଗୋଟିଏ ପିରିୟଡ଼ ଭିତରେ ଭାରତର ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା। ତମମାନେ ଜାଣିଥାଅ, ମଝିରେ ଗୋଟେ ହା ଅର୍ ନୋ ବୋଲି କାହ୍ନୁଚରଣଙ୍କର ମଧ୍ୟ ଗୋଟେ ଲେଖା ଥିଲା। ଭାରତବର୍ଷର ଆର୍ଥିକ ସ୍ଥିତି କେତେ ଖରାପ ଥିଲା, ସେ ବହି ପଢ଼ିଲେ ପଢ଼ିବ ଯେ ତମେ ଜାଣିପାରିବ। କିନ୍ତୁ ମୋର ଏଠି କହିବାର ଦରକାର, ଆମେ ଅର୍ଥନୀତି କଥା ଯେହେତୁ ପଢ଼ୁଛନ୍ତି, ମୋର ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ କ'ଣ ଦେଖିବା ଏଠି ଯେ ଆମର ଅର୍ଥନୀତି କାହିଁକି ଭୁଷୁଡ଼ିଲା, ଭୁଷୁଡ଼ିବା ପଛରେ କାରଣ କ'ଣ? ଏଇଥିପାଇଁ ଭୁଷୁଡ଼ି ପଡ଼ିଲା, ପଞ୍ଚବାର୍ଷିକ ନୀତି ହେଲା। ପଞ୍ଚବାର୍ଷିକ ନୀତି ହେଲା, ସରକାରୀ କଟକଣା ବହୁତ ଗୁଡ଼ିଏ ଥିଲା। ତେଣୁ ଘରୋଇ ଉଦ୍ୟୋଗ ଯିଏ, ପ୍ରାଇଭେଟ କମ୍ପାନୀ ଯାହା କହୁଛନ୍ତି ଘରୋଇ ଉଦ୍ୟୋଗ, ସେମାନେ ବିକାଶ କରିପାରିଲେ ନାହିଁ, ଯାହାଫଳରେ ହେଉଛି ଅର୍ଥନୈତିକ ଅବସ୍ଥା ଖରାପ ହେଲା। ଆଉ କ'ଣ ହେଲା? ଯେଉଁଟା ସରକାରୀ ଉଦ୍ୟୋଗ ଥିଲା, ସରକାରୀ ଉଦ୍ୟୋଗରେ ଲୋକମାନେ ତ କାମ କରୁଥିଲେ। ଥରେ ସରକାରୀ ଉଦ୍ୟୋଗରେ କାମ କଲା ପରେ ଲୋକମାନେ ଭାବିଲେ, ମୋର ମୁଁ ସରକାରୀ ଚାକିରି କରିଛି, ମୋର ଚାକିରି ହେଉଛି ସ୍ଥିରତା ଅଛି, ମୋତେ କେହି ହଲେଇ ପାରିବେନି। ଇଏ ଯେଉଁ ମାନସିକତା ହେଲା, ଲୋକମାନଙ୍କର ପ୍ରଡକ୍ସନ୍ ମଧ୍ୟ କମିଲା। ଆଉ ଗୋଟେ ଜିନିଷ ହେଲା, ଯେଉଁ ଆମର ଯେଉଁ ଟେକ୍ନୋଲୋଜି ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥିଲା, ସେଗୁଡ଼ା ବହୁତ ପୁରୁଣା ଦିନ କାଳିଆ ଟେକ୍ନିକ୍ ଥିଲା। ଯେମିତି ତୁମେମାନେ ଜାଣିଥାଅ, ତାଳଚେରରେ ଆମର ଗୋଟେ ଥିଲା ହେଉଛି ସାର କାରଖାନା, ଯେଉଁଟାକି କୋଇଲାରୁ ସାର ଉତ୍ପାଦନ କରାହେଉଥିଲା। ପିଲାମାନେ, ତୁମେ ଜାଣିଥାଅ, ଯେଉଁ ସାର ପ୍ରଡକ୍ସନ୍ ହେଉଥିଲା, ତାର ମୂଲ୍ୟ ଯଦି ଗୋଟେ କିଲୋକୁ 7 ଟଙ୍କା ପ୍ରଡକ୍ସନ୍ କଷ୍ଟ ପଡ଼େ, 7 ଟଙ୍କା, ମନେକର 7 ଟଙ୍କା ପଡ଼ିଲା ତାର ପ୍ରଡକ୍ସନ୍ କଷ୍ଟ ଏବଂ ସିଏ ତାକୁ 10 ଟଙ୍କାରେ ବିକୁଥିଲା। କିନ୍ତୁ ତାକୁ ଯଦି ଏ ଯେଉଁ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଆମେ 3 ଟଙ୍କାରେ ପ୍ରଡକ୍ସନ୍ କରିଦେଲେ, ତାହେଲେ ଏଇ କମ୍ପାନୀଟା ଆଉ ଚାଲିବ କି? ଏ କମ୍ପାନୀଟା ଆଉ ଚାଲିପାରିବ ନାହିଁ, ବନ୍ଦ ହେଇଯିବ। ଯାହାଫଳରେ ଭାରତବର୍ଷରେ ସେଇ ଅବସ୍ଥା ସୃଷ୍ଟି ହେଲା ଏବଂ ଏଇ ଯେଉଁ ରାଜନୈତିକ ଅସ୍ଥିରତା ମଧ୍ୟ ଗୋଟେ ଦେଖାଦେଲା। ରାଜନୈତିକ ଅସ୍ଥିରତା କ'ଣ ଦେଖାଦେଲା ନା ଯେଉଁ ରାଜୀବ ଗାନ୍ଧୀ ମଲା ପରେ ଗୋଟେ ଦେଶରେ ରାଜନୈତିକ ସ୍ତରରେ ଗୋଟେ କ'ଣ ଦୃଢ଼ ସରକାର ବି ରହିଲେ ନାହିଁ। ଭିପି ସିଂ ଆସିଲେ, ତାପରେ ମାନେ ସିଏ ପୁରା 11 ମାସ ଶାସନ କରିଛନ୍ତି କି ନାହିଁ, ତାପରେ ପୁଣି ଚନ୍ଦ୍ରଶେଖର ଆସିଲେ। ଚନ୍ଦ୍ରଶେଖର ଯେତେବେଳେ ଆସିଲେ ସରକାରକୁ ଯେ, ସେତେବେଳେ ହେଉଛି କ'ଣ ହେଲା ନା ପ୍ରାୟ ସେତେବେଳେ ଚନ୍ଦ୍ରଶେଖର ଯେତେବେଳେ ସରକାର, ପୁରା ଅବସ୍ଥା ଖରାପ। ସେ କ'ଣ କଲେ? ଏମିତି ଅବସ୍ଥା ହେଲା ନା ନେଇକି ତାକୁ ମାନେ ଭାରତବର୍ଷର ଆର୍ଥିକ ବିକାଶ କରିବା ପାଇଁ ସେ ଯାଇକି ତାଙ୍କୁ ପହଞ୍ଚାଇବାକୁ ପଡ଼ିଲା କେଉଁଠି ଜାଣିଛ? ଯେ ଲଣ୍ଡନ ବ୍ୟାଙ୍କରେ ସୁନା ବନ୍ଧା ପକେଇଲେ ଏବଂ ତାପରେ ହେଉଛି ଭାରତବର୍ଷର ଅର୍ଥନୈତିକ ବିକାଶ କରିବା ପାଇଁ ଚେଷ୍ଟା କଲେ। ସେଥିରେ ବି କିଛି ଲାଭ ହେଲା ନାହିଁ। ଏମିତି ଅବସ୍ଥା ହେଲା, ଜାତୀୟ ଆୟ ଆସିକି ଜାତୀୟ ଆୟ 0.8 ପାଖରେ ପହଞ୍ଚିଗଲା। 0.8ରେ ଜାତୀୟ ଆୟ ପହଞ୍ଚିଲା। ତମେ ଜାତୀୟ ଆୟ, ମୁଣ୍ଡ ପିଛା ଆୟ ପଢ଼ିଛ ପୂର୍ବ ପିରିୟଡ଼ରେ। ଜାତୀୟ ଆୟ 0.8ରେ ପହଞ୍ଚିଗଲା ଏବଂ ମୁଦ୍ରାସ୍ଫୀତି ଭାରତବର୍ଷର ସେଇ ସମୟରେ କମିକି 12% ମୁଦ୍ରାସ୍ଫୀତି କମିଗଲା। 12% ମୁଦ୍ରାସ୍ଫୀତି କମିଗଲା, ଅର୍ଥାତ୍ ଗୋଟେ ଟଙ୍କାର ମୂଲ୍ୟ 12% କମିଗଲା। ଟଙ୍କାକର ମୂଲ୍ୟ 12% କମିଗଲେ କେତେ ରହିବ? ଆଉ 88 ପଇସା ରହିବ। ତେଣୁ ଟଙ୍କାକର ମୂଲ୍ୟ 88 ପଇସା ହେଇଗଲା। ମୋର କହିବା କଥା ହେଉଛି ଯେ ହେଉଛି ଏ ଯେଉଁ ଅବସ୍ଥା ସୃଷ୍ଟି ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ଆମ ଦେଶକୁ ପ୍ରଧାନମନ୍ତ୍ରୀ ହେଲେ ପିଭି ନରସିଂହା ରାଓ ଏବଂ ତାଙ୍କ ପାଖରେ ଅର୍ଥମନ୍ତ୍ରୀ ହେଲେ ଡକ୍ଟର ମନମୋହନ ସିଂ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ବି ଥିଲେ। ଯେଉଁ ଡକ୍ଟର ମନମୋହନ ସିଂ, ଏତିକି ତ କହିବୁ, one of the best economic policy, ଜଣେ ଭଲ। ଆର୍ଥିକ ବିଭାଗ ଦାୟିତ୍ୱରେ ଥିବା ବ୍ୟକ୍ତି ମନମୋହନ ସିଂ କ'ଣ କଲେ ନା, ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ବିଶ୍ୱ ବ୍ୟାଙ୍କରୁ କିଛି ଋଣ ଆଣିବା ପାଇଁ ପରାମର୍ଶ କଲେ। ବିଶ୍ୱ ବ୍ୟାଙ୍କକୁ ମାଗିଲେ ଲୋନ୍। କେତେ ମାଗିଲେ ନା, 7 ମିଲିୟନ ଡଲାର ମାଗିଲେ। ବିଶ୍ୱ ବ୍ୟାଙ୍କକୁ ସେମାନେ ମାଗିଲେ 7 million dollar। 7 million dollar ମାଗିଲେ ଲୋନ୍। ବିଶ୍ୱ ବ୍ୟାଙ୍କ କ'ଣ କଲା? ବିଶ୍ୱ ବ୍ୟାଙ୍କ ମନା କରିଦେଲା, ଭାରତକୁ ଲୋନ୍ ଦେବା ପାଇଁ ମନା କରିଦେଲା। ରାଜି ହେଲା ଗୋଟେ କଣ୍ଡିସନରେ, ଯଦି ତମେ କିଛି ମୁଁ ଯେଉଁ ପଲିସି, ବିଶ୍ୱ ବ୍ୟାଙ୍କ କହିଲା, ମୋ ପଲିସିରେ ଯଦି ରାଜି ହେବ, ତାହେଲେ ହେଉଛି ମୁଁ ତୁମକୁ ଲୋନ୍ ଦେବି। ଅର୍ଥାତ୍ ସେଇଠି ଆସିଲା ଯେ ନୂଆ ପଲିସି ଲାଗୁ କରିବା ପାଇଁ ହେଲା। ସେତେବେଳେ ବିରୋଧୀ ଦଳର ନେତା ଥାନ୍ତି ଅଟଳ ବିହାରୀ ବାଜପେୟୀ। ତମମାନେ ଜାଣିଥାଅ ଏ କଥା, ମୁଁ ତୁମକୁ ଜାଣିବା ପାଇଁ କହୁଛି। ତ ବାଜପେୟୀ, କାରଣ ଗୋଟେ ଅର୍ଥନୈତିକ ବ୍ୟବସ୍ଥା ପରିବର୍ତ୍ତନ କଲାବେଳେ ଗୋଟେ ହୋ ହାଲ୍ଲା ଦେଶରେ ହୁଏ। ତେଣୁ ସିଧାସଳଖ ଭାବରେ ଫୋନ୍ ଲଗେଇଲେ କାହାକୁ ନା, ଅଟଳ ବିହାରୀ ବାଜପେୟୀକି ଫୋନ୍ ଲଗେଇଲେ ପିଭି ନରସିମ୍ହା ରାଓ। ପଚାରିଲେ, "वाजपेयी जी, हम ये जो अर्थनैतिक क्षेत्र में कुछ परिवर्तन करना चाहता हूँ।" तो वाजपेयी कहे, "ठीक है, हमारा देश की परिवर्तन होगा, क्यों नहीं होगा? आप कीजिए ना।" ये जो ବିଚାରଧାରା ନେଇକି ସେ ୟେସ୍ କହିଲେ, ତାପରେ ଦେଶ ଆଗକୁ ଗଲା ଏବଂ ନୂତନ ଅର୍ଥନୀତି ସେଇଠି ଆରମ୍ଭ ହେଲା। 1991, ଏଇ ଯେଉଁ କଥା ଲେଖା ହେଇଛି ଏଇଠି, ଭାରତବର୍ଷରେ ନୂତନ ଆର୍ଥିକ ନୀତି 1991 ମସିହା ଏଇ ପରିସ୍ଥିତିରେ ଭାରତବର୍ଷକୁ ଆସିଲା। ପିଲାମାନେ, ପାଠ ପଢ଼ିବା ପୂର୍ବରୁ ଆମେ ଦେଖିବା ଏଇ ଯେଉଁ ଆର୍ଥିକ ନୀତି ବା ନ୍ୟୁ ଇକୋନୋମିକ୍ସ ପଲିସି 1991 ଆସିଲା, କ'ଣ ପାଇଁ ଆସିଲା ତ ବୁଝିଗଲ। କ'ଣ ତା ଭିତରେ ଅଛି, କ'ଣ ଆମର ବିକାଶ ସେ କରିବ? ତ ଏ ଯେଉଁ ଆସିଲା ପଲିସି, ଏ ପଲିସିର ମୁଖ୍ୟ କଥା ରହିଲା, ତୁମକୁ ବହୁତ ସର୍ଟ ଫର୍ମରେ ମୁଁ ତୁମମାନଙ୍କୁ କହିଦେବି, ତୁମେ ପୁରା ବୁଝିଯିବ। ବହୁତ ସର୍ଟ ଫର୍ମରେ କହିଦେବି, ବୁଝିବ। ମାନେ ଦେଖ ପିଲାମାନେ, ଏ ଯେଉଁ ନୂତନ ଅର୍ଥନୈତିକ ବିକାଶ କଥା ଆସିଲା, ତା ଦେହରେ ଯେଉଁ ରହିଲା ମୁଖ୍ୟ କଥା ତିନିଟା, ତମେ ଏଇଠି ଧରି ନେଇଥାଅ। ଯେଉଁ ତିନିଟା ମୁଖ୍ୟ କଥା ରହିଲା, ମୁଁ ଗୋଟେ ଲେଖିଦେଉଛି। ଏଇଟା କ'ଣ ଲେଖିଲି? ଏଲ୍। ଏଇଟା ଲେଖିଲି ପି, ଏଇଠି ଲେଖିଲି ଜି। ଏଲପିଜି, ଗ୍ୟାସ୍ ନୁହେଁ, ଏଲପିଜି। ଗ୍ୟାସ୍ ବୋଲି ଭାବିବନି, କାରଣ ଏଲପିଜି କହିଲେ ଆମ ମୁଣ୍ଡରେ ଗ୍ୟାସ୍ ପଶେ। ଗ୍ୟାସ୍ ନୁହେଁ। ଏଲପିଜି ହେଲା liberalisation, privatisation, globalisation. Very important point ହେଉଛି ଇକୋନୋମିକାଲ ଡେଭଲପମେଣ୍ଟ ଇନ୍ ଇଣ୍ଡିଆ 1991ର ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍, ମାନେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଅର୍ଥାତ୍ ଏତେ ଦିନ ପର୍ଯ୍ୟନ୍ତ ଆମର ଯେଉଁ ପଲିସି ଥିଲା, ସେ ପଲିସି ଚେଞ୍ଜ ହେଲା। ପ୍ରଥମେ ଆମେ ଦେଖିବା ଲିବରାଲାଇଜେସନ୍ ବା ଘରୋଇ କ'ଣ ଉଦାରୀକରଣ। ଉଦାରୀକରଣ କ'ଣ ତମେମାନେ ଜାଣିଥିବ। ତା ଆଗରୁ ସରକାରୀ ଉଦ୍ୟୋଗ କ୍ଷେତ୍ରରେ ଦକ୍ଷତା କମିଯାଇଥିଲା ଏବଂ ପ୍ରାଇଭେଟ ସେକ୍ଟରରେ ବା କ'ଣ ଅତିମାତ୍ରାରେ କଟକଣା ପାଇଁ ଯେଉଁ ଘରୋଇ କମ୍ପାନୀମାନେ ଆଗକୁ ଯାଇପାରୁନଥିଲେ। ସରକାର କ'ଣ କଲେ? ଦେଖିଲେ ଯେ ଆମେ ଯଦି ସେଇଆକୁ ଜାବୁଡ଼ିକି ଧରିବା ସେଇ ନୀତିକି, ତାହେଲେ ଆଉ ପ୍ରାଇଭେଟ କମ୍ପାନୀ କେହି କରିପାରିବେନି। ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସେମାନେ ଆଉ ପ୍ରାଇଭେଟ କମ୍ପାନୀ ଚଲେଇ ପାରିବେ ନାହିଁ, ବହୁତ ଲସ୍ ଖାଉଛନ୍ତି। ସେଠୁ ସରକାର କ'ଣ କଲେ ନା, ତାଙ୍କୁ କିଛି ଉଦାର ହେଇଗଲେ। ଉଦାର ହେଇଯିବା ମାନେ ବୁଝିପାରୁଛ ନା ନାହିଁ? ଉଦାର ହେଇଗଲେ ମାନେ ପୁରା କୋହଳ ମନୋଭାବ ଧରିନେଲେ। ଠିକ୍ ଅଛି, ତମମାନେ କର, ମାନେ ଲାଇସେନ୍ସ ଫି, ଟ୍ୟାକ୍ସେସ୍ ଫ୍ରି କରିଦେଲେ ପ୍ରାଇଭେଟ ମାନେ ଏଇ ଯେଉଁ ଉଦାରୀକରଣରେ। ଶିଳ୍ପ କ୍ଷେତ୍ରରେ ଆମଦାନୀ ଆଉ ରପ୍ତାନୀ କରିବାରେ ବହୁତ କଟକଣା ଥିଲା, ତାକୁ ମଧ୍ୟ କୋହଳ କରିଦେଲେ। ସେଇଠୁ କ'ଣ ହେଲା? ଏଇ କୋହଳ ହେଇଗଲା ପରେ ବହୁତ ଆସିଲେ ମଲ୍ଟିନ୍ୟାସନାଲ କମ୍ପାନୀ, ଏମଏନସି ତାକୁ ସର୍ଟ ଫର୍ମରେ କୁହାଯାଏ, ବହୁରାଷ୍ଟ୍ରୀୟ କମ୍ପାନୀ। ତାଙ୍କୁ କ'ଣ କୁହାଗଲା ନା, ତମମାନେ ଫ୍ରି କରିଦିଆହେଲା, ମାନେ ତମମାନେ ତମ ମନ ଇଚ୍ଛା ଉତ୍ପାଦନ କରିବ, ତମ ମନ ଇଚ୍ଛା ଯେତେ ପରିମାଣରେ ଉତ୍ପାଦନ କରିବ। ବିକ୍ରି କରିବା ପାଇଁ ମଧ୍ୟ ତ ସ୍ୱାଧୀନତା ମିଳିଲା। ତମେ ଭାରତରେ ଉତ୍ପାଦନ କରିବ, ଯାହାକୁ ଯେ ଭାରତରେ ବିକିବ ସେମିତି କିଛି ନାହିଁ, ତମେ ବିଦେଶରେ ବି ନେଇକି ବିକି ପାର। ଟିକେ ସରକାର ଖୋଲା ହୃଦୟ ହେଇଗଲେ। ତାପରେ ଆଉ କ'ଣ ହେଲା? ତାର ଲାଭ ଆଉ କ'ଣ ହେଲା ନା, ଭଲ ଭଲ ଜିନିଷ, ଦାମୀ ଦାମୀ ବ୍ରାଣ୍ଡର ବିଭିନ୍ନ ଜିନିଷ ଦେଶରେ ଉପଲବ୍ଧ ହେଲା। ସେଇଠୁ ସୃଷ୍ଟି ହେଲା। WTO, world trade organisation ଗଠନ ହେଲା। ତ ସେଇ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଗଠନ ହେଲା, 2016 ମସିହା ସୁଦ୍ଧା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ରେ 164ଟି ଦେଶ ସଦସ୍ୟ ହେଲେ। ଠିକ୍ ଅଛି ପିଲାମାନେ? ପିଲାମାନେ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ତୁମେମାନେ ଦେଖୁଥିବ ରେଡ଼ିଓ ପାଠଶାଳା, ଟିଭିରେ ଶିକ୍ଷା କାର୍ଯ୍ୟକ୍ରମ, ଏଇ ୟୁଟ୍ୟୁବ୍ ଲାଇଭ୍ କାର୍ଯ୍ୟକ୍ରମ, ଏ ସବୁ କାର୍ଯ୍ୟକ୍ରମ ସରକାର ତୁମ ନିକଟରେ ଶିକ୍ଷାକୁ ପହଞ୍ଚାଇବା ପାଇଁ ଏକ ବ୍ୟବସ୍ଥା କରିଛନ୍ତି। ମୁଁ ଆଶା କରିବି ତୁମମାନେ ସମସ୍ତେ ନିଶ୍ଚିତ ଭାବରେ ଏହାକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ଅଧିକରୁ ଅଧିକ ସେୟାର କରିବ। ଧନ୍ୟବାଦ ପିଲାମାନେ। ହଁ ପିଲାମାନେ, ଆମେ ଆଲୋଚନା କରୁଥିଲେ ଯେ ଇଏ ପଲିସିରେ କ'ଣ ହେଲା ନା WTOରେ ପ୍ରାୟ 164 ଦେଶ ସ୍ୱାକ୍ଷର କରିକି ତା ଦେହରେ ମେମ୍ବର ବା ସଭ୍ୟ ହେଲେ। ତାପରେ ହେଉଛି କ'ଣ ହେଲା ନା ବିଭିନ୍ନ କ୍ଷେତ୍ରରେ ସରକାର ଯେଉଁ ଖୁଲାସା କରିଦେଲେ, ଏମାନେ ସମସ୍ତେ କ'ଣ କଲେ ନା ପୁରା ହେଉଛି ପୁରା ମୋର ଗୋଟେ ମନେ ପଡ଼ୁଛି ଗୋଟେ କଥା। ଆଗରୁ ଯେଉଁ ଯେତେବେଳେ ଆମେ ଗାଁରୁ ଲୋକମାନେ ବିଦେଶ କଲିକତା ଯାଉଥିଲେ, କଲିକତା ଏଠୁ 300 କିଲୋମିଟର, କଲିକତା ଯେତେବେଳେ ଯାଉଥିଲେ, ସେତେବେଳେ ଲୋକ କହୁଥିଲେ ବିଦେଶ ଯାଉଛି। ଗୋଟେ କଳସ ବସୁଥିଲା, ଲୋକ ସବୁ ବାଟେଇ ଦେଉଥିଲେ ତାକୁ ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ। ଆଉ ଚିଠିର ବ୍ୟବସ୍ଥା ନାହିଁ ନା। ତ କଲିକତାରେ ଯେତେବେଳେ ଫେରୁଥିଲେ, ସେତେବେଳେ କଥାବାର୍ତ୍ତା ହୁଅନ୍ତି ଲୋକମାନେ। ମାନେ ଗୋଟେ ଗୀତ ବି ଥିଲା, ମାନେ ହଳଦୀ ମଖା ମଖି ନାରଣଗଡ଼ ପାର ହେଲେ କୁଟୁମ୍ବ ଦେଖା ଦେଖି। ମାନେ କଲିକତାରୁ ଫେରିଲା ବେଳେ ନାରଣଗଡ଼ ଗୋଟେ ଷ୍ଟେସନ ଅଛି, ସେଇଠୁ ଓଡ଼ିଶା ଆରମ୍ଭ। ମାନେ ସେଇଟା ଧରିଲା ପରେ ଜାଣିବ ଯେ ମୁଁ ହେଉଛି କୁଟୁମ୍ବକୁ ଦେଖିବି। ମାନେ କେତେ ଆମେ ଆଇସୋଲେଟେଡ଼ ହେଇକି ଥିଲେ। ଯେତେବେଳେ ଓପନ୍ କରିଦିଆହେଲା, ଗ୍ଲୋବାଲାଇଜେସନ୍ ପଳେଇ ଆଇଲା, ଏବେ ଛୁଆ ଆମେରିକାରେ ଅଛନ୍ତି, ଆମକୁ ଲାଗୁନାହିଁ ଆମେରିକାରେ ରହିଲା ଭଳିଆ। ମୋବାଇଲରେ ଟିପ, ସାଙ୍ଗେ ସାଙ୍ଗେ ଆମେରିକାରେ କେଉଁଠି ଅଛି ଦେଖିଦେଉଛ। ଦେଖିଛ ନା ନାଇଁ ପିଲେ? ତେଣୁ ତୁମକୁ ଆଉ ଲାଗୁନାହିଁ ଯେ କିଏ କେଉଁଠି ରହିଲା। ଆମକୁ ଆଉ ବହୁତ ଭାରାକ୍ରାନ୍ତ ହେଉନାହାନ୍ତି। ପୁରା ଓପନ୍ କରିଦିଆଗଲା ମାନେ ଏଇ ଯେଉଁ ଇଏକୁ। ତ ସେ ଯିବା ସେଠିକି। କିନ୍ତୁ ତାପରେ ଆସିଲା ପ୍ରାଇଭେଟାଇଜେସନ୍, ମାନେ ଘରୋଇକରଣ। ଘରୋଇକରଣରେ ସରକାର କ'ଣ କଲେ ନା ଘରେ ସରକାରୀ ଉଦ୍ୟୋଗର ପ୍ରଥମେ ଦେଖ, ମୁଁ କହିଥିଲି ପ୍ରଥମରେ ସରକାରୀ ଉଦ୍ୟୋଗର ବିଫଳତା ହେଲା। ଏ ଯେଉଁ ସରକାରୀ ଉଦ୍ୟୋଗର ବିଫଳତା ହେଲା, ଏ ସରକାରୀ ଉଦ୍ୟୋଗର ବିଫଳତା ପାଇଁ ସରକାର କ'ଣ କଲେ? ଦେଖିଲେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ସରକାରଙ୍କର ବିଫଳ ହେଇଯାଉଛି, ଚାଲିପାରୁନାହିଁ। ତାକୁ ସେଇଠୁ କ'ଣ କଲେ? କିଏ ନେଇକି ଚଲେଇ ପାରିବ? ତ ଚଲେ ବହୁତ ପ୍ରାଇଭେଟ୍ କମ୍ପାନୀ ରାଜି ହେଇଗଲେ। ତ ତା ଦେହରେ ସରକାରଙ୍କର ଦୁଇଟା ଲାଭ ହେଲା। ଇଣ୍ଡଷ୍ଟ୍ରି ଚାଲିଲା, ଯେଉଁ ୱାର୍କର ମାନେ ଛଟେଇ ହେଇକି ବସିଥିଲେ ସେମାନେ ବି କାମ ପାଇଲେ। ପ୍ରଡକ୍ସନ୍ ଯାହା ହେଲା ଭାରତବର୍ଷରେ, ସେ ବୈଦେଶିକ ମୁଦ୍ରା ଅର୍ଜନ କରାଗଲା। ଇଏ ଯେଉଁ ଅବସ୍ଥା ହେଲା, ତେଣୁ ସରକାର କ'ଣ କଲେ ନା ଘରୋଇ ଉଦ୍ୟୋଗକୁ ବା ବହୁତ ଗୁଡ଼ିଏ ଦେଇଦେଲେ ଏବଂ ଘରୋଇ ଉଦ୍ୟୋଗ ଯେଉଁମାନେ ପ୍ରତିଷ୍ଠା କରିବେ, ଯେଉଁମାନେ ନୂଆ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ବସେଇବେ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଉତ୍ସାହିତ କଲେ। ଆସ, ବସାଅ, ତୁମକୁ ଲୋନ୍ ଦିଆହେବ, ତୁମକୁ ସବସିଡ଼ି ଦିଆହେବ। ତୁମମାନେ ଆଜି ବି ସୁଦ୍ଧା ଦେଖିଥିବ ଆମର ପ୍ରାଇମ୍ ମିନିଷ୍ଟର କ'ଣ ଆମକୁ ଟ୍ରେଣ୍ଡ କରାଉଛନ୍ତି, ମାନେ ଟେକ୍ନିସିଆଲି ବିଭିନ୍ନ ପ୍ରକାରର। ତେଣୁ ଆମର ଏଇ ଯେଉଁ ହେଲା ଯେଉଁ ଘରୋଇକରଣ, ପ୍ରାୟ ସରକାରଙ୍କ ହାତରେ 18 ଗୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗ, ମାନେ ସରକାରଙ୍କର ଏକଚାଟିଆ ଅଧିକାର ଏପର୍ଯ୍ୟନ୍ତ ଅଛି। କିନ୍ତୁ ଇଏ ହେଉଛି କ'ଣ? ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହ ପ୍ରତିଯୋଗିତା କରିବା ପାଇଁ, ସରକାରଙ୍କ ପାଖରେ ଯେଉଁ ଉଦ୍ୟୋଗ ଅଛି ତା ସାଙ୍ଗରେ ପ୍ରତିଯୋଗିତା କରିବା ପାଇଁ ଯେଉଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଗୋଟେ ସରକାର ଗୋଟେ କମ୍ପିଟିସନ୍ କରାଇଦେଲେ। ୟା ଦ୍ୱାରା କମ୍ପିଟିସନ୍ କଲେ କ'ଣ ହେବ ନା ସରକାରୀ ଉଦ୍ୟୋଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଦେଖିବେ ଯଦି ଆମେ ବି ପ୍ରଡକ୍ସନ୍ କମ୍ କରିମୁ, ପୁଣି ଆମ କମ୍ପାନୀ ବନ୍ଦ ହେଇଯିବାର ସମ୍ଭାବନା ଅଛି। ପ୍ରାଇଭେଟ୍ କମ୍ପାନୀ ମାନେ ଚିନ୍ତା କଲେ ଆମେ ଅଧିକରୁ ଅଧିକ ଉତ୍ପାଦନ କରିକି ଆମେ ବି ଲାଭ କରିମୁ। ତେଣୁ ଇଏ ଯେଉଁ ପ୍ରତିଯୋଗିତା ଆରମ୍ଭ ହେଲା, ଏ ପ୍ରତିଯୋଗିତା ପଛର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ତମେ ଯେତେ ରୋଜଗାର କରୁଛ କର, ଯେତେ ପ୍ରଡକ୍ସନ୍ କରୁଛ କର, କିନ୍ତୁ ଗ୍ରୋଥ୍ କାହାର ହେବ? ଫାଇନାଲି ଭାରତବର୍ଷର ଆର୍ଥିକ ବ୍ୟବସ୍ଥା ହିଁ ବଢ଼ିବ। ତେଣୁ ସେଇଥିପାଇଁ କ'ଣ କଲେ ନା ଗୋଟେ ପ୍ରତିଯୋଗିତା କରିଦେଲେ। ତାପରେ ଆସିଲା ହେଉଛି କ'ଣ ନା ଏ ଯେଉଁ କ'ଣ ଗ୍ଲୋବାଲାଇଜେସନ୍। ବହୁତ ବଢ଼ିଆ ଚାପ୍ଟର। ଗ୍ଲୋବାଲାଇଜେସନ୍ ବିଷୟରେ ତ ଗୋଟେ ପିରିୟଡ଼, ଦୁଇଟା ପିରିୟଡ଼ ବି ଲାଗିପାରେ ଗ୍ଲୋବାଲାଇଜେସନ୍ ବିଷୟରେ ଆଲୋଚନା କଲେ। ଠିକ୍ ଅଛି, ଆମକୁ ଯେତିକି ଅଛି ଜାଣିବା। ଗ୍ଲୋବାଲାଇଜେସନ୍ରେ କ'ଣ ହେଲା? କହୁଥିଲି ସେଇ କଥା, ପୃଥିବୀଟାକୁ ଖୋଲି ଦିଆଗଲା। ଆଉ ଆମେ କେବଳ ଓଡ଼ିଶାର ବ୍ୟକ୍ତି ନୁହେଁ। କି ତୁମେମାନେ କେହି କୋରାପୁଟର ନୁହେଁ କି ଭଦ୍ରକର ନୁହେଁ କି ବାଲେଶ୍ୱରର ନୁହେଁ କି କଟକର ନୁହେଁ କି ଭାରତର ନୁହେଁ, ପୁରା ପୃଥିବୀଟା ହେଉଛି ଆମର ବୋଲି ଆମେ ଅନୁଭବ କରିବା ଦରକାର। ଅର୍ଥାତ୍ ଯିଏ ବାଣିଜ୍ୟ ବ୍ୟବସାୟ କରିବ, ତା ପାଇଁ ପୁରା ପୃଥିବୀଟା ଗୋଟେ ମାର୍କେଟ ହେଇଗଲା। ତମ ପାଖରେ ଯଦି କ୍ୱାଲିଟି ଅଛି, ତମ ଜିନିଷର ଯଦି ଭଲ ଗୁଣ ଅଛି, ମାର୍କେଟ ଯଦି ଚାହୁଁଛି, ତାହେଲେ ହେଉଛି ତମେ ପୃଥିବୀ ସାରା ଯେଉଁଠି ବେପାର କରିବ, କିଛି ଅସୁବିଧା ନାହିଁ। ଉତ୍ପାଦନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ପୁଞ୍ଜି ନିବେଶ କ୍ଷେତ୍ରରେ, ତମେ ଯଦି ବିଦେଶରେ ଯାଇ ପୁଞ୍ଜି ନିବେଶ କରିବାକୁ ଚାହିଁବ, ତାହେଲେ ବିଦେଶରେ ବି ପୁଞ୍ଜି ନିବେଶ କରିପାରିବ। ଏସବୁ କ୍ଷେତ୍ରରେ ଆମ ଦେଶର ଯେଉଁ ଅର୍ଥନୀତି, ତାକୁ ପୁରା ବିଶ୍ୱ ଅର୍ଥନୀତିରେ ଯୋଡ଼ି ଦିଆଗଲା। ଅର୍ଥାତ୍ ଆମ ଦେଶର ଅର୍ଥନୀତି କି ବିଶ୍ୱ ଅର୍ଥନୀତି ସାଙ୍ଗରେ ଯୋଡ଼ି ହେଇଗଲା। ତମମାନେ ଜାଣିଥିବ, ସେ 91 ପରେ ପରେ ତମମାନେ ଆଗରୁ ଆମେ କଳା ଧଳା ଟିଭି ଦେଖୁଥିଲେ, ବହୁତ କଷ୍ଟରେ ଆଣ୍ଟିନା ବୁଲେଇ ବୁଲେଇ ହେଉନଥିଲା। ତାପରେ ଆସିଲା ଯେଉଁ 91 ପରେ ପରେ, ତମମାନେ ଜାଣିଥ, ଆମେ ଗୋଟେ ଦୁଇଟା କମ୍ପାନୀ ଜାଣିଥିଲୁ, ଫିଲିପ୍ସ ଆଉ ସେ ମର୍ଫି ଫର୍ଫି, ସେ ସବୁ କୁଆଡ଼େ ଗଲେଣି। କିନ୍ତୁ ତାପରେ ସବୁ ମଲ୍ଟିନ୍ୟାସନାଲ୍ କମ୍ପାନୀ ଆଇଲେ, ଭିଡ଼ିଓକନ୍, ସାମସଙ୍ଗ, ଏବେ ତ ଆଉ ହଜାର ହଜାର କମ୍ପାନୀ। ସେମାନେ ସବୁ କ'ଣ କଲେ ନା ସେମାନେ କ'ଣ କଲେ ନା ତାଙ୍କୁ କୁହାଗଲା ମଲ୍ଟିନ୍ୟାସନାଲ୍ କମ୍ପାନୀ। ସେମାନେ ଯେତେବେଳେ ଆସିଗଲେ ଆମ ଦେଶରେ, ତାଙ୍କୁ ମଧ୍ୟ ପୁଞ୍ଜି ବିନିଯୋଗ କରିବାକୁ ସୁଯୋଗ ମିଳିଲା। ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା ଆମ ଦେଶରେ ପୁଞ୍ଜି ବିନିଯୋଗ କରିବା ପାଇଁ, ତ ଆମ ଦେଶରେ ଯେଉଁମାନେ ଶିଳ୍ପୋଦ୍ୟୋଗୀ ଥିଲେ, ସେମାନେ ମଧ୍ୟ ଚେଷ୍ଟା କଲେ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଗଲା, ଯାଅ, ତୁମର ଯଦି ପ୍ରଡ଼କ୍ଟ ଭଲ କରିପାରିବ, ତୁମେ ଯଦି ବାହାରେ ଭଲ ବେପାର କରିପାରିବ, ତୁମେ କରିବ। କିନ୍ତୁ ଏଇଠି କାହିଁକି ସେମାନେ କଲେ? ମୁଁ ଛୋଟିଆ ଉଦାହରଣଟା ଦେଉଛି। ମନେକର ଯେ ହେଉଛି ଗୋଟେ କଞ୍ଜ୍ୟୁମର କ'ଣ ଆମେରିକାକୁ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗଲା ଏବଂ ସେଇଠି ଗୋଟେ ସରଞ୍ଜାମ ତିଆରି କଲା। ଆମେରିକାକୁ ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗଲା, ସେଇଠି ସରଞ୍ଜାମ ତିଆରି କଲା, ତାକୁ ହେଉଛି ସିଏ ମେକ୍ସିକୋକୁ ପଠାଇଦେଲା। ଏ ମେକ୍ସିକୋରେ ସେଇଟା ଫିନିଶ୍ଡ ଗୁଡ୍ ହେଲା, ଫିନିଶ ପୁରା ତିଆରି ହେଇକି ତାପରେ ସେ ପ୍ରଡ଼କ୍ଟକୁ ପୁରା ବାହାର ମାର୍କେଟକୁ ଗଲା ବିକିବା ପାଇଁ। ଧୀରେ ଧୀରେ କ'ଣ ହେଲା ନା ମଲ୍ଟି ନ୍ୟାସନାଲ୍ କମ୍ପାନୀ ମାନେ କ'ଣ କଲେ ନା ଯେଉଁମାନେ କଞ୍ଜ୍ୟୁମର ହେଲେ, ଯେଉଁ କଷ୍ଟମର ହେଲେ, ଆମେ ଯିଏ କଞ୍ଜ୍ୟୁମର, ଆମେ ଯିଏ ପ୍ରଡ଼କ୍ଟ କିଣୁଛନ୍ତି, ବ୍ୟବହାର କରୁଛନ୍ତି, ବ୍ୟବହାରକାରୀ, ଆମକୁ ମଧ୍ୟ ଆମେ ଦେଖୁଛନ୍ତି କ'ଣ, ଆମେ ଯେଉଁ ମୋବାଇଲଟା କିଣିବା, ଆମେ ଯେଉଁ ଟିଭିଟା କିଣିବା, ତୁମେ ଯେଉଁ ଲ୍ୟାପଟପ୍ଟା ଦେଖୁଛ ବା ମୋବାଇଲଟା ଦେଖୁଛ, ତାର ସର୍ଭିସ୍ କ'ଣ ଅଛି? ମୁଁ କିଣିକି ନେଇଗଲା ପରେ ପୁଣି ଆସିକି ଏଇଠି ପହଞ୍ଚିବିନି ତ ଦୋକାନ ପାଖରେ, ମୋତେ ସର୍ଭିସ୍ କିଏ ଦେବ, ଆଫ୍ଟର ସେଲ୍? ତେଣୁ ଦୋକାନ ମାନେ କମ୍ପାନୀ ମାନେ କ'ଣ କଲେ ନା କଷ୍ଟମର କେୟାର ଖୋଲିଲେ, କେୟାର ସେଣ୍ଟର ଖୋଲିଲେ, କଲ୍ ସେଣ୍ଟର ଖୋଲିଲେ। ଇଏ ସବୁ ଯିଏ ଅଧିକରୁ ଅଧିକ ସେବା ଯୋଗାଇ ପାରିଲା, ତା କମ୍ପାନୀ ଭଲ ଚାଲିଲା। ଚାହିଁଲେ ସମସ୍ତ ତାଙ୍କ ମାନେ ବିଭିନ୍ନ କମ୍ପାନୀ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଗଲା। ତମମାନେ ଜାଣିଥାଅ, ଯେଉଁ ଚୀନରେ ବହୁତ ଗୁଡ଼ିଏ କମ୍ପାନୀ, ମଲ୍ଟିନ୍ୟାସନାଲ୍ କମ୍ପାନୀ ଅଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ସୁଧୁରିବାର କାରଣ ମଧ୍ୟ ସେଇଟା। ଚୀନରେ ବହୁତ ମଲ୍ଟିନ୍ୟାସନାଲ୍ କମ୍ପାନୀ ପଶିବାର କାରଣ ହେଉଛି, ଚୀନରେ ଜନସଂଖ୍ୟା ସବୁଠାରୁ ବିଶ୍ୱରେ ଅଧିକା। ତ ବିଶ୍ୱରେ ଯେହେତୁ ଜନସଂଖ୍ୟା ଅଧିକା, ସେଠି ତାଙ୍କର ଯେଉଁ ଡେଲି ୱେଜେସ୍ ବହୁତ କମ୍, ଲୋକମାନଙ୍କ ମଜୁରୀ କମ୍। ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ ଦେଖିଲେ ଯେ ଆମେ ଯଦି ଚୀନରେ ଯାଇକି ପ୍ରଡ଼କ୍ଟ ତିଆରି କରିବା, ତ ସେଇଠି କ'ଣ ହେବ, କମ୍ ମଜୁରୀରେ ଆମେ ପ୍ରଡ଼କ୍ଟ ତିଆରି କରିପାରିବା। ତେଣୁ ପ୍ରଡ଼କ୍ସନ୍ କଷ୍ଟ କମିଯିବ। ତେଣୁ ପ୍ରଡ଼କ୍ସନ୍ କଷ୍ଟ କମିଗଲେ ବିଶ୍ୱ ବଜାରରେ ଆମକୁ କମ୍ପିଟିସନ୍ କରିବାକୁ ସୁବିଧା ହେବ। ବହୁତ କମ୍ପାନୀ ସେଠିକି ପଳେଇଲେ। ଭାରତକୁ ମଧ୍ୟ ବହୁତ କମ୍ପାନୀ ଆସିଛନ୍ତି। ସୁଯୋଗ ବି ଅଛି ଭାରତ ପାଖରେ ମଲ୍ଟିନ୍ୟାସନାଲ୍ କମ୍ପାନୀକି ଆହୁରି ଅଧିକରୁ ଅଧିକ ଡାକିବା ପାଇଁ। ତ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି, ଭାରତରେ ମଧ୍ୟ ଚାଲିଛି। ତ ଇଏ ଯେଉଁ ବ୍ୟବସ୍ଥା ଭିତରେ ଗ୍ଲୋବାଲାଇଜେସନ୍ ଆସିଲା, ଏ ଗ୍ଲୋବାଲାଇଜେସନ୍ ଆମ ଆର୍ଥିକ ବ୍ୟବସ୍ଥାକୁ ଗୋଟେ ସୁନ୍ଦର ଭାବରେ ପରିବର୍ତ୍ତନ କରିଦେଲା। ତା ଦ୍ୱାରା କ'ଣ ହେଲା, ଆମର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ବହୁତ ଆଗକୁ ପଳେଇଲା ଏବଂ ବହୁତ କମ୍ ଦିନ ଭିତରେ ଆମର ଦେଶର ଅର୍ଥନୈତିକ ସୁଧାର ଆସିଲା। ଆମେ ଯଦି ତାରି ଭିତରେ ବାନ୍ଧି ହେଇକି ରହିଯାଇଥାନ୍ତେ, ବିଶ୍ୱ ଅର୍ଥନୀତି ଭିତରେ ଯୋଡ଼ି ହେଇନଥାନ୍ତେ, ନିଶ୍ଚିତ ଭାବରେ ପିଲାମାନେ କ'ଣ ହେଇଥାନ୍ତା ଆମର ଅବସ୍ଥା? ତାହେଲେ ଆମେ ଆହୁରି ଧୀରେ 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 ଅବସ୍ଥା ଖରାପ ଆଡ଼କୁ ଗତି କରିଥାନ୍ତା, ଆର୍ଥିକ ସ୍ୱଚ୍ଛଳତା କମି କମି ଯାଇଥାନ୍ତା, ଯେଉଁଥିପାଇଁ କି ଆମେ ସାରା ବିଶ୍ୱ ସାଙ୍ଗର ବିଭିନ୍ନ ଦେଶ ସହିତ କମ୍ପିଟିସନ୍ କରିପାରି ନଥାନ୍ତେ। ଇଏ ହେଉଛି କ'ଣ ନା ନୂତନ ଅର୍ଥନୀତି ହେଉଛି ଭାରତ ବର୍ଷରେ 1991। ମାତ୍ର ଛୋଟିଆ ଅଳ୍ପ ଟିକିଏ ବହିରେ ଦେଇଛି। ତୁମେମାନେ ଯେତେବେଳେ ଅର୍ଥନୀତି କଲେଜରେ ପଢ଼ିବ, ତାପରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପଢ଼ିବ। ତେଣୁ ଇଏ ଯେଉଁ ଛୋଟିଆ ଟିକିଏ ଦେଉଛି, ମନେ ରଖିବ। କାହିଁ ମୁଁ ଯେଉଁ କହିଲି ତୁମମାନଙ୍କୁ। ସର୍ଟରେ କହିଦେଉଛି ଆଉ ଥରେ ଯେ 48 ମସିହାରୁ 90 ମସିହା, 91 ମସିହା ପର୍ଯ୍ୟନ୍ତ ଭାରତବର୍ଷର ଅବସ୍ଥା, ଆର୍ଥିକ ଅବସ୍ଥା। ତାପରେ ଆସିଲା ଯେଉଁ ନୂଆ ଇକୋନୋମିକ୍ସ ପଲିସି। ମନେ ରଖିବ କାହା ସମୟରେ ଆସିଲା, କାହିଁକିନା ପ୍ରାଇମ୍ ମିନିଷ୍ଟର ଥିଲେ PV Narasimha Rao, finance minister ହେଉଛନ୍ତି ଡକ୍ଟର ମନମୋହନ ସିଂ। ତ ଇଏ ଯେଉଁ ଆର୍ଥିକ ନୀତି ଆସିଲା, ସେମାନେ ଆଣିଲେ କ'ଣ? LPG। LPG ଯଦି ମନେ ରଖିଦେବ, ତାହେଲେ ଏଇ ଯେଉଁ ଟପିକ୍ ତୁମର ପୁରା ମନେ ରହିଯିବ। ଓକେ, ମୁଁ ଆଶା କରୁଛି ତୁମ ପିଲାମାନେ ନିଶ୍ଚିତ ଭାବରେ ତୁମେ ଯାହା ପଢ଼ା ହେଲା ତାକୁ ବୁଝିପାରୁଥିବ ବୋଲି। ଆବଶ୍ୟକ ସ୍ଥଳେ ମୁଁ କହିଛି, ସବୁବେଳେ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠେଇ ପାର। ଏବେ ଦେଖିବା ଆମେ କିଛି ତୁମ ପାଇଁ ମୁଁ କିଛି ପ୍ରଶ୍ନ ରଖିଛି, ସେ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି ପିଲାମାନେ, ଦେଖିବା ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେବେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଚଳନ କରାଗଲା? ତୁମ ଆଖି ଆଗରେ ବ୍ଲାକ୍ ବୋର୍ଡ଼ରେ ଅଛି, ଟପିକ୍ ସେଇଆ, ସହଜ କ୍ୱେଶ୍ଚନ୍। 1990, 1901, 1991, 2001। ସଠିକ୍ ଉତ୍ତର ହେଲା 1991। ଠିକ୍ ଅଛି। ଦୁଇ ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତରେ ପ୍ରଥମେ କେବେ ଶିଳ୍ପନୀତି ପ୍ରବର୍ତ୍ତନ କରାଯାଇଥିଲା? 1947, 1948, 1950, 1951। ଠିକ୍ ଉତ୍ତରଟା ହେଉଛି 1948। ତିନି ନମ୍ବର ହେଲା, 1991 ମସିହା ପୂର୍ବରୁ ଭାରତର ମୁଦ୍ରାସ୍ଫୀତି ହାର ଶତକଡ଼ା କେତେ ଭାଗକୁ ବୃଦ୍ଧି ପାଇଥିଲା? 8 ଭାଗ, 10 ଭାଗ, 12 ଭାଗ, 14 ଭାଗ। ମନେ ପକାଅ, ମୁଁ କହିକି ଯାଇଛି ପୂର୍ବରୁ, ମୁଦ୍ରାସ୍ଫୀତି ହାର କମିଗଲା କହିଥିଲି, 88 ପଇସା ହେଇଗଲା ଟଙ୍କାକର ଦାମ, ଅର୍ଥାତ୍ 12 ଭାଗ। ଠିକ୍। ତାପରେ ହେଉଛି ଚାରି ନମ୍ବର ପ୍ରଶ୍ନ, ଘରୋଇକରଣ ନୀତି ଅନୁସାରେ ପ୍ରାୟ କେତେ ଗୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ଅଛି? କେତେ ଗୋଟି କ୍ଷେତ୍ରରେ? 18ଟି, 20ଟି, 22ଟି, 24ଟି। ଅପସନ୍ ଦିଆହେଇଛି ତୁମକୁ। ଠିକ୍ ଉତ୍ତରଟି ହେଉଛି 18ଟି। ନେକ୍ସଟ କ୍ୱେଶ୍ଚନକୁ ଯିବା, ପାଞ୍ଚ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରୀକରଣ ନୀତିର ଅନ୍ତର୍ଭୁକ୍ତ ନୁହେଁ? ଉଦାରୀକରଣ, ମନେ ରଖିବ, କ୍ୱେଶ୍ଚନ ଏପଟ ସେପଟ କରିବ, ଭୁଲଭାଲ ହେଇଯିବ। ଉଦାରୀକରଣ ପ୍ରଥମେ ପଢ଼ାଇଥିଲି, ଉଦାରୀକରଣ, ଘରୋଇକରଣ, ଜଗତୀକରଣ। କେଉଁଟା ଉଦାରୀକରଣ ନୀତିର ଅନ୍ତର୍ଭୁକ୍ତ ନୁହେଁ? ଲାଇସେନ୍ସ ଫି ଉଚ୍ଛେଦ ଉଦାରୀକରଣ ନୀତି ଭିତରେ ଅଛି। ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ କ୍ଷେତ୍ରରେ ବିଶ୍ୱ ସମୁଦାୟ ସହିତ ଭାରତ ସାମିଲ ହେବା, ଘରୋଇ ଉଦ୍ୟୋଗପତିଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନ କରିବା, ଆମଦାନୀ ରପ୍ତାନୀ ନୀତିରେ ଥିବା ସରକାରୀ କଟକଣା କୋହଳ କରିବା। ତମେମାନେ ଦେଖୁଥିବ, ଲାଇସେନ୍ସ ଫି ଉଦାରୀକରଣ, ଘରୋଇ ଉଦ୍ୟୋଗପତିଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ଉଦାରୀକରଣ ଭିତରେ ଯାଉଛି। ଆମଦାନୀ ରପ୍ତାନୀ ନୀତିରେ କଟକଣା କୋହଳ ଉଦାରୀକରଣ ନୀତିରେ। ଏଇ ଯେଉଁ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ କ୍ଷେତ୍ରରେ ବିଶ୍ୱ ସମୁଦାୟ ସହିତ ଆମେ କ'ଣ ହେଲେ ସାମିଲ ହେବା, ଏଇଟା କେଉଁଠି? ଏଇଟା ଉଦାରୀକରଣ ନୁହଁ, ଏଇଟା ହେଉଛି ଜଗତୀକରଣ। ତେଣୁ ଠିକ୍ ଉତ୍ତର ତୁମେମାନେ ପାଇଗଲ। ଏବେ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ଦେବି। ତୁମେମାନେ ଆଇଦର ମୋ ପାଖକୁ ପଠାଇ ପାର ତାର ଆନ୍ସର୍ କରିକି, କିମ୍ବା ତୁମର ଯିଏ ଶ୍ରେଣୀରେ ଯିଏ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ କରିକି ଦେଖେଇବ। ପ୍ରଶ୍ନଟି ହେଉଛି, ତୁମେମାନେ ଲେଖି ନେଇପାର ଯେ 1991 ମସିହା ନୂତନ ଆର୍ଥିକ ନୀତି ଉପରେ ଏକ ଟିପ୍ପଣୀ ତୁମେମାନେ ଲେଖିବ। 1991 ମସିହା ନୂତନ ଆର୍ଥିକ ନୀତି ଉପରେ ଏକ ଟିପ୍ପଣୀ ତୁମେମାନେ ଲେଖିବ। ଲେଖିକି ନିଶ୍ଚିତ ଭାବରେ ତାର ଉତ୍ତର ମୁଁ ଆଶା କରିବି ତୁମମାନଙ୍କୁ, ତାର ଉତ୍ତରକୁ ତୁମେମାନେ ପଠେଇବ ହେଉଛି ତୁମ ସାର୍ଙ୍କୁ ଦେଖେଇପାର, କିଛି ଅସୁବିଧା ନାହିଁ। ହଁ ପିଲାମାନେ, ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଆଜିର ଯେଉଁ ପାଠପଢ଼ା ହେଲା, ତୁମମାନେ ଧ୍ୟାନ ସହକାରେ ଶୁଣିବ। ଆଉ ଯଦି ବୁଝି ନ ପାରୁଛ, ଦୁଇ ଦୁଇ ଥର ଶୁଣ ଏବଂ ବୁଝିବା ପାଇଁ ଚେଷ୍ଟା କର। ତା ଉପରେ ଯେଉଁଠି ଡାଉଟ୍ ଅଛି, ନିଶ୍ଚିତ ଭାବରେ ମୋର କଣ୍ଟାକ୍ଟ ନମ୍ବର ବି ଅଛି, ତୁମ ସାର୍ ବି ଅଛନ୍ତି, ତୁମେ ଯାହାକୁ ବି ପଚାରିପାର ୟା ଉପରେ। ଆଉ ଅଧିକରୁ ଅଧିକ ଯେକୌଣସି ବିଷୟରେ ଆଗ୍ରହ ଅଛି, ଜାଣିବା ପାଇଁ ଚେଷ୍ଟା କର। ଆବଶ୍ୟକ ଆଉ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କରିକି ପଠାଇବ। ଧନ୍ୟବାଦ ଦେଉଛି, ବହୁତ ପିଲା ବି ପ୍ରଶ୍ନର ଉତ୍ତର କରିକି ପଠାଉଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ, ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଏବେ ଲାଇଭ୍ରେ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।